जय जगन्नाथ। गुड मॉर्निंग एवरीवन। मु लिपुन आपन मानको लिपुन ओडिया टीवी चैनल को बहुत बहुत स्वागत करुची। आज होची जुलाई मास 4 तारीख गुरुवार। तो आज सकाल कौन टॉप न्यूजेस रही चलतु देखिनबा। ता पूर्व समस्त चैनल को सब्सक्राइब करी पाखर थिबा ऑल बेल आइकन को दबाई दियंतु, कारण जहाँ भी लेटेस्ट इनफॉर्मेशन रही आपण माने सर्वप्रथमे देखिपारे। तो वीडियो निहाती शेष पर्यंत देखिबे, कारण संपूर्ण इनफॉर्मेशन आपण माने गोटे वीडियो माध्यम रे पाई परिबे। प्रथम अपडेट रही रथयात्रा पई आसंता 8 तारीख रे बैंक एवं कोर्ट छुट्टी घोषणा कले राज्य सरकार। एही दिन राज्य सरकारंकर समस्त विभागीय कार्यालय बंद रहइबो। या सहित राजस्व मजिस्ट्रेट को कोर्ट भी बंद रहइब। राज्य रे समस्त बैंक मध्य बंद रहइब बोली सूचना रहउछि। परवर्ती अपडेट रहउछि मंत्री को मुख्यमंत्री शासन रो टिप्स प्रस्तुत हैला 100 दिन रो कार्य खसड़ा बोली सूचना रहउछि। 100 दिन रो रोड मैप देले मोहन माझी। मंत्री को निज निज विभाग रो रिपोर्ट मागिले। दिल्ली रो आनिथिबा वार्ता पहुंचाइले। लोक सरकार भितर थिबा पाचेरी को भांगी लोकक पाखरे पहुंचिबा पई परामर्श। समीक्षा परे निज निज विभाग काम को आग को बढ़ाइबा को कहिले मुख्यमंत्री। निर्वाचन प्रतिश्रुति पूरण करबा को आवश्यक पदक्षेप नेबा को निर्देश। परवर्ती अपडेट रहउछि वर्तमान राज्य रे बड़ वर्षा संभावना नाही, किंतु प्रतिदिन किछि किछि स्थान रे हल्का रु स्वल्प वर्षा होई पारे। 5 तारिख रु किछि मात्रा रे बढ़ी पारे वर्षार परिमाण। 6 तारीख रे किछि स्थान रे प्रबल वर्षा नै पूर्वानुमान करिछि आंचलिक पाणीपाग विज्ञान केन्द्र बोली सूचना रहउछि। परवर्ती अपडेट रहउछि श्रीमंदिर रत्नभंडार खोलिबा निश्चित। निष्पत्ति सरिछि। आज किंबा काली भितरे आसीपारे रत्नभंडार निष्पत्ति। एनेई सूचना देइछंती आईन मंत्री पृथ्वीराज हरिचंदन बोली सूचना रहउछि। रत्नभंडार खोलिबा उपरे सर्वोच्च स्तर रे सरकार सबु प्रकार आलोचना करिसारिछंती। बैठक परे तारीख घोषणा करिबे सरकार बोली तथ्य रहउछि। खूब शीघ्र मोडालिटी प्रस्तुत हेबो, किंतु गणमाध्यम सामाजिक गणमाध्यम रे रत्नभंडार खोलिबा नै जो तारीख चलीछि ता गुजब। एथिरे विश्वास न करबा को कहिछंती आईन मंत्री। परवर्ती अपडेट रहउछि जीआरएस रु पदोन्नति होईछि, हेले लागिछि मनरेगा कंटा। जीआरएस रे थिबा समय रे होईथिबा दुर्नीति अभिजोग को नै कारण दर्शाओ नोटिस जारी करिछि जिला प्रशासन। एभली घटना देखिबा पई मिलिछि बाजदेवपुर ब्लॉक सुदर्शनपुर पंचायत रे बुली सूचना रहिछि। परवर्ती अपडेट रहउछि बंद स्कूल लो फिटिबो ताला। 7000 स्कूल होइछि मिश्रण। बंद होइ जाइथिबा स्कूल को पिला फेरिबे। मिश्रण होइथिबा स्कूल को अलका करा जिवो। मिश्रण जको स्कूल ले पडिथिला ताला, वर्तमान सबु मिश्रण स्कूल को अलका करा जिवो। पुणी पिला फेरिबे, पुणी नाम लेखा हेब। बंद स्कूल तार स्थिति फेरी पाइब बोली सूचना रहउछि। परवर्ती अपडेट रहउछि चलित वर्ष रथयात्रा 2 दिन धरी अनुष्ठित हेब। एहा एक विरल रथयात्रा, तेणु रथयात्रा पई मुख्यमंत्री मोहन चरण माझी 2 दिन छुट्टी घोषणा करिछंती। आसंता 7 एवं 8 तारिख रे सरकारी कार्यालय स्कूल कॉलेज छुट्टी रहइब बोली मुख्यमंत्री को घोषणा परे बुधवार दिन एने विज्ञप्ति प्रकाश पाई सूचना रहउछि। तो सेहीपरि 8 तारिख रे राजस्व बैंक एवं कोर्ट मध्य छुट्टी रहइब बोली सूचना रहउछि। छुट्टी नै राजस्व विभाग पक्षरु विज्ञप्ति प्रकाश पाइछि। परवर्ती अपडेट रहउछि जियो तारो नुआ प्लान गतकाली ठारु लागू करिछि। तो जाकि उभय प्रिपेड और पोस्टपेड प्लान रो शुल्क वृद्धि होइछि। 28 दिन रो वैधतार मासिक योजना पई 155 टंका देबाकु पडुथुला, वर्तमान 199 टंका देबाकु पड़िबो। जाकि योजना रे 2 GB डाटा उपलब्ध हेबो। 28 दिन रो वैधता सहित 209 टंका योजना पई 249 टंका देबाकु पड़िबो बोली सूचना रहउछि। तो सेहीपरि विभिन्न प्लान रो दाम 22% पर्यंत वृद्धि होइछि। परवर्ती अपडेट रहउछि मासे हेला आसिका ब्लॉक प्रधान डाक ऑफिस रे मिलुनी ट्रेन टिकेट। दलाल माने हेलेनी सक्रिय बोली सूचना रहउछि। परवर्ती अपडेट रहउछि रत्नभंडार खोलिबा प्रसंग रे गजपति महाराजांकर प्रतिक्रिया, कहिले रत्नभंडार खोलि मरामती सहित गणति निहाति जरूरी। परवर्ती अपडेट रहउछि इंडिया मेंट बैठक रे बड़ निष्पत्ति, इस्तफा देबे चंपाई सोरेन। पुणी झाड़खंड मुख्यमंत्री हेबे हेमंत सोरेन बोली सूचना रहउछि। परवर्ती अपडेट रहउछि चलंता बस रे निया। कटक खाननगर निकट रे चलंता बस डिक्कीरु निया बाहरिबारु यात्री माने भयभीत होई बस रु ओल्लाई पड़ी थिले। तुरंत बस रे थिबा यात्री मानंकु ओल्लाई
ନିଆଁ ଲିଭାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଡିକିରେ ନିଆଁ ଲାଗିଥିବାରୁ ଜିନିଷପତ୍ର ବାହାର କରି ନିଆଁ ଲିଭାଇଥିଲେ ଡ୍ରାଇଭର ଓ କଣ୍ଡକ୍ଟର ବୋଲି ସୂଚନା ରହୁଛି। ତେବେ ନିଆଁ ଲାଗିବାର କାରଣ ଏବେ ବି ଜଣାପଡ଼ି ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି ନୟାଗଡ଼ ସଦର ଥାନା ଗୋଳଗୋଳା ଗାଁରେ ସିରିଜ୍ ଲୁଟ୍ ଘଟଣାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟବେଳେ ଅବହେଳା କରିଥିବା ସଦର ଥାନାର 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କଲେ ନୟାଗଡ଼ ଏସ୍ପି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଭାରତ ଫେରୁଛନ୍ତି ବିଶ୍ୱ ଚାମ୍ପିଅନ। ଆଜି ସକାଳ 6 ଦିଲ୍ଲୀରେ ପହଞ୍ଚିବ ଟିମ୍ ଇଣ୍ଡିଆ। ସ୍ୱାଗତ ପାଇଁ ଅପେକ୍ଷା କରିଛନ୍ତି କୋଟି କୋଟି କ୍ରିକେଟ୍ ପ୍ରେମୀ। ପରବର୍ତ୍ତୀ ଅପଡେଟ୍ ରହୁଛି ପୋଲିସକୁ 72 ସମୟ ଦେଲା କଂଗ୍ରେସ। ଗତକାଲିର ଘଟଣାରେ ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ କରାନଗଲେ ସାରା ରାଜ୍ୟରେ ଆନ୍ଦୋଳନ କରିବ କଂଗ୍ରେସ। ଆବଶ୍ୟକ ପଡ଼ିଲେ 20,000 ଯୁବ ଛାତ୍ରଙ୍କ ସହିତ ବିଜେପି ପାର୍ଟି ଅଫିସରେ ଜବରଦସ୍ତ ପଶିବୁ ବୋଲି କଂଗ୍ରେସ ବିଧାୟକ ତାର ବାହିନୀପତି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା। ଅଭିନେତା ବିଜୟ କହିଲେ ଦେଶରେ ନିଟ୍ ପରୀକ୍ଷାର ନାହିଁ ଆବଶ୍ୟକତା। ନିଟ୍ ପରୀକ୍ଷା ଉପରୁ ଛାତ୍ରଙ୍କର ବିଶ୍ୱାସ ତୁଟି ଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଅନବସର ଦ୍ୱାଦଶୀରେ ରାଜପ୍ରସାଦ ବିଜେ ନୀତି। ଗଜପତିଙ୍କୁ ଦିଆଗଲା ମହାପ୍ରଭୁଙ୍କର ସୁସ୍ଥତା ଖବର। ପରବର୍ତ୍ତୀ ଅପଡେଟ୍ ରହୁଛି ଅର୍ଥନୈତିକ ସଙ୍କଟ ସାଜିଲା ବାଧକ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ବିଦାୟ ନେଲା କୁ ଆପ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ନାହିଁ ନାହିଁରେ ଚାଲିଛି ଗଜପତି ଜିଲ୍ଲାରେ ସ୍ୱାସ୍ଥ୍ୟସେବା। ଉପସ୍ୱାସ୍ଥ୍ୟକେନ୍ଦ୍ରରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଡାକ୍ତର ଅଭାବ ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଭଞ୍ଜନଗର ବଡ଼ କୋଦଣ୍ଡା ଗ୍ରାମରେ ଝାଡ଼ାବାନ୍ତି ଆତଙ୍କ। 10 ପରିବାରର ସଦସ୍ୟ ଡାକ୍ତରଖାନାରେ ଭର୍ତ୍ତି, କାରଣ ଖୋଜୁଛନ୍ତି ସ୍ୱାସ୍ଥ୍ୟ ଟିମ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଭାଙ୍ଗି ଯାଇଛି ବିଦ୍ୟାଳୟ ଶ୍ରେଣୀଗୃହ। ଜୟପାଟଣା ମିଶନ ଶକ୍ତି ଗୃହରେ ପିଲାଏ ପଢ଼ୁଥିବା ଦେଖିବାକୁ ନଜର ଆସିଛି। ଗୋଟିଏ ଘରେ 1ରୁ 5 ଶ୍ରେଣୀ ପିଲା ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଜୟପାଟଣାର ମଙ୍ଗଳପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ବ୍ରହ୍ମପୁର ମହାନଗର ନିଗମର ମାଗଣା ୱାଇଫାଇ ଯୋଜନାରେ ଲାଗିଛି କଳଙ୍କ। ମାଗଣା ୱାଇଫାଇ କଥା ସହରବାସୀଙ୍କର ଅଜଣା। ବର୍ଷକୁ ଖର୍ଚ୍ଚ ହେଉଛି 100,000,000 ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଉତ୍ତରପ୍ରଦେଶର ହାଥରସ ଜିଲ୍ଲାର ପୁଲରାଇ ଗ୍ରାମରେ ଅପରାହ୍ନରେ ସତ୍ସଙ୍ଗ ଚାଲିଥିବା ବେଳେ ଦଳା ଚକଟା ଘଟି 116 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ସାରା ଦେଶରେ ଚହଳ ସୃଷ୍ଟି କରିଛି। ତେବେ ଅଘଟଣ ପରେ ସତ୍ସଙ୍ଗ କରୁଥିବା ଭୋଲେ ବାବା ଭାବେ ପରିଚିତ ଆତ୍ମଘୋଷିତ ଗଡ୍ ମ୍ୟାନ୍ ନାରାୟଣ ସାକର ହରିଙ୍କ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଥିବା ସୂଚନା ରହୁଛି। ସେ କହିଛନ୍ତି, ମୁଁ ଘଟଣା ପୂର୍ବରୁ ସେଠାରୁ ପଳାଇଥିଲି। ଏହି ଦୁର୍ଘଟଣା ପାଇଁ ସେ ଆୟୋଜକଙ୍କୁ ଦାୟୀ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଏକ ସାମାନ୍ୟ ଅପରେସନ୍ ପାଇଁ ନାବାଳକ ପୁଅକୁ ମେଡ଼ିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ପୁଅ ସୁସ୍ଥ ହେବା ପରେ ତାକୁ ଧରି ଘରକୁ ଫେରିଥାନ୍ତେ ଏମାନେ, ମାତ୍ର ତା ପୂର୍ବରୁ ଘଟିଗଲା ଅଘଟଣ। ଅପରେସନ୍ ପୂର୍ବରୁ ଇଞ୍ଜେକ୍ସନ୍ ଦିଆଯିବା ପରେ ପିଲାଟି ଆଖି ବୁଜିଦେଲା। ଭୁଲ ଇଞ୍ଜେକ୍ସନ୍ ଯୋଗୁଁ ଆମେ ଆମ ପୁଅକୁ ହରାଇଲୁ ବୋଲି ପରିବାର ଲୋକେ ଚିତ୍କାର କରୁଥିବା ବେଳେ ମେଡ଼ିକାଲ ସ୍ୱାସ୍ଥ୍ୟକର୍ମୀ କିନ୍ତୁ ଏହାକୁ ମାନିବାକୁ ପ୍ରସ୍ତୁତ ନଥିବା ତଥ୍ୟ ରହୁଛି, ଯାହାକି ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏପରି ଏକ ଅଭାବନୀୟ ଘଟଣା ଗତକାଲି ସକାଳେ କଟକରେ ଘଟିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ବିଳମ୍ବିତ ରାତିରେ ପଞ୍ଚାୟତ କାର୍ଯ୍ୟାଳୟ ତାଲା ଭାଙ୍ଗି 200,000 ସାମଗ୍ରୀ ଲୁଟିନେଲେ ଦୁର୍ବୃତ୍ତ। ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ସାନ୍ଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ରଚିଛନ୍ତି ଇତିହାସ। T20 ଅଲରାଉଣ୍ଡର ର୍ୟାଙ୍କିଙ୍ଗର 1 ସ୍ଥାନରେ ପହଞ୍ଚିଛନ୍ତି ପାଣ୍ଡ୍ୟା। ଏହି ସୌଭାଗ୍ୟ ଅର୍ଜନ କରିବାରେ ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ପ୍ରଥମ ଭାରତୀୟ ଖେଳାଳି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନ୍ୟାୟିକ ହେପାଜତ ଅବଧି ବଢ଼ିଲା। ଇଡି ଆବେଦନ ଉପରେ ଗତକାଲି ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟ କେଜରିୱାଲଙ୍କ ନ୍ୟାୟିକ ହେପାଜତ ଅବଧି July 12 ବୃଦ୍ଧି କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସ୍କୁଲରୁ ସିଲିଂ ଖସି ପଡ଼ିବାରୁ 3 ଛାତ୍ରୀ ଆହତ ହୋଇଛନ୍ତି। ଯାଜପୁର ଜିଲ୍ଲା କୁନ୍ଦଳ ପଞ୍ଚାୟତର ମଲ୍ଲିହାଶୁଣି ହାଇସ୍କୁଲରେ ଘଟିଛି ଏଭଳି ଅଘଟଣ। 2 ତଳେ 5 ଅଧୀନରେ 200,000 ଖର୍ଚ୍ଚ ହୋଇ ସ୍ମାର୍ଟ ଶ୍ରେଣୀଗୃହ ନିର୍ମାଣ କରାଯାଇଥିଲା, ହେଲେ ସ୍ମାର୍ଟ ଶ୍ରେଣୀଗୃହର ସିଲିଂ ହଠାତ୍ ଖସି ପଡ଼ିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ବିଜେଡି ସରକାର ସମୟରେ
ବାହାର ଠିକାଦାରଙ୍କ କାରିନାମାର ପର୍ଦ୍ଦାଫାସ କରିବେ ମୋହନ ସରକାର, ଖୋଲତାଡ଼ ହେବ ଟେଣ୍ଡର ପ୍ରକ୍ରିୟା, କେମିତି କାମ ପାଉଥିଲେ ଅଣ ଓଡ଼ିଆ ଠିକାଦାର, କାହିଁକି ଫିଟ୍ ହେଉନଥିଲେ ଓଡ଼ିଆ କଣ୍ଟ୍ରାକ୍ଟର, ଛୋଟ ଛୋଟ କାମକୁ ମିଶାଇ ମେଗା ପ୍ରୋଜେକ୍ଟ କରି ଟେଣ୍ଡର କିକ୍ ବ୍ୟାଗ୍ ପଛରେ କିଏ, ତାହାକୁ ନେଇ ଏବେ ପର୍ଦ୍ଦାଫାସ କରିବେ ମୋହନ ସରକାର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଓଡ଼ିଆରେ ଲେଖି ନ ପାରିବାରୁ ପଦ ହରାଇଲେ ସରପଞ୍ଚ। ଓଡ଼ିଶାରେ ରହୁଥିଲେ, ଏଠାକାର ସବୁ ସୁବିଧା ପାଉଥିଲେ, ଏପରିକି ନିର୍ବାଚନ ଲଢ଼ି ସରପଞ୍ଚ ମଧ୍ୟ ହୋଇଥିଲେ। 2011ରେ ମଧ୍ୟ ସରପଞ୍ଚ ଭାବେ 5 ବର୍ଷ କାର୍ଯ୍ୟ କରିଥିଲେ, କିନ୍ତୁ ଓଡ଼ିଆରେ ଲେଖିବା ତାଙ୍କୁ ଜଣାନଥିଲା, ଏଥିପାଇଁ ତାଙ୍କୁ ସରପଞ୍ଚ ପଦ ହରାଇବାକୁ ପଡ଼ିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଦିନକୁ ଦିନ ପନିପରିବା ସହିତ ଆଳୁ ପିଆଜ ଆଉ ଟମାଟୋ ମହଙ୍ଗା ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଳୁ ଦର 40-50 ଟଙ୍କାରେ ମିଳୁଥିବା ବେଳେ ଟମାଟୋ ଦର 100 ଟଙ୍କାରେ ବିକ୍ରି ହେଉଛି, ସେହିଭଳି ପିଆଜ ଦର 90 ଟଙ୍କା ପାଖାପାଖି ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ହାଇକୋର୍ଟଙ୍କ ବଡ଼ ରାୟ, ସରୋଗାସି ମାଧ୍ୟମରେ ମାତୃତ୍ୱ ଲାଭ କରିଥିବା ମହିଳା କର୍ମଚାରୀଙ୍କୁ ମିଳିବ ପ୍ରସବକାଳୀନ ଛୁଟି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଛୋଟ ନିବେଶକଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଡିମାଟ୍ ଆକାଉଣ୍ଟର ସର୍ବନିମ୍ନ ରାଶିର ସୀମା 10 ଲକ୍ଷକୁ ବୃଦ୍ଧି କଲା ସେବି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ମୋ ବସ୍ର ନାମ ବଦଳିବ, ନୂଆ ନାଁ ରଖାଯାଇପାରେ ଆମ ବସ୍ ବୋଲି ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଭାରତରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି, ବର୍ଷା ଋତୁ ଆରମ୍ଭ ହେବା ସହିତ ଡେଙ୍ଗୁ ଜ୍ୱରର ଆତଙ୍କ ମଧ୍ୟ ଦେଖିବା ପାଇଁ ମିଳିଛି। ବିଭିନ୍ନ ସ୍ଥାନରେ ଡେଙ୍ଗୁ ସାମ୍ପଲ ଚିହ୍ନଟ ହୋଇଛନ୍ତି, ଏହାକୁ ନେଇ ଏକ୍ସପର୍ଟ ମଧ୍ୟ ଏକ ବଡ଼ ରେକର୍ଡ ଦେଇଛନ୍ତି। ଦେଶରେ ବର୍ତ୍ତମାନ ଡେଙ୍ଗୁ ମାମଲା ବୃଦ୍ଧି ହେଉଛି ବୋଲି ଏକ ରିପୋର୍ଟ ସ୍ପଷ୍ଟ କରିଛି। ତେଣୁ ଡେଙ୍ଗୁରୁ କିପରି ରକ୍ଷା ମିଳିପାରିବ ଓ ଏହାର ପ୍ରତିକାର ଇତ୍ୟାଦିକୁ ନେଇ ଡାକ୍ତରମାନେ ପରାମର୍ଶ ଦେଉଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଆଜି ଚାମ୍ପିଅନ୍ ଟିମ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି, ଟ୍ରଫି ଧରି ଭାରତକୁ ଫେରୁଛନ୍ତି ରୋହିତ ସେନା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଆସୁଛି ରଥଯାତ୍ରା, ଚଳଚଞ୍ଚଳ ବଡ଼ଦାଣ୍ଡ, ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି, ଏଥିମଧ୍ୟରେ ବଡ଼ଦାଣ୍ଡରେ ଅସ୍ଥାୟୀ ଷ୍ଟଲ୍ ପାଇଁ ହାଇକୋର୍ଟ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି। ହାଇକୋର୍ଟଙ୍କ ସର୍ତ୍ତ ଅନୁସାରେ ଷ୍ଟଲ୍ରେ କୌଣସି ପ୍ରକାର ବ୍ୟବସାୟିକ କାର୍ଯ୍ୟକଳାପକୁ ବାରଣ କରାଯାଇଛି। ଏହା ସହିତ ପୁରୀ ମ୍ୟୁନିସିପାଲିଟି ଦେଇଥିବା ସତ୍ୟପାଠର କଡ଼ାକଡ଼ି ଭାବରେ ପାଳନ କରାଯିବାନି ନିର୍ଦ୍ଦେଶ ଦିଆଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ସୁନାଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 66,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 72,380 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ପିଏମ୍ ଆବାସ ଯୋଜନା 3.0। ତ ଦେଖନ୍ତୁ, ପିଏମ୍ ଆବାସ ଯୋଜନାର ପରବର୍ତ୍ତୀ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ ଜୁଲାଇ ମାସ ପରେ ମିଳିବ ବୋଲି ସୂଚନା ରହୁଛି। କାରଣ ଜୁଲାଇ ମାସରେ ବଜେଟ୍ ଅଛି, ତ ବଜେଟ୍ ପରେ ପରେ ଆପଣମାନଙ୍କୁ ପିଏମ୍ ଆବାସ ଯୋଜନାରେ ଘର ମିଳିବ। ଯେଉଁମାନଙ୍କର କଚ୍ଚା ଘର ବା ମାଟି ଘର ବା ଯେଉଁମାନଙ୍କର ଘର ନାହିଁ, ସେମାନେ ଆବାସ ଯୋଜନା ପାଇଁ ଅନଲାଇନ୍ ବା ଅଫ୍ଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଆପଣମାନଙ୍କୁ ବହୁତ ଶୀଘ୍ର ବୃଦ୍ଧି ହୋଇକି ମିଳିବ ବୋଲି ଆଶା କରାଯାଉଛି। ଜୁଲାଇ ମାସରେ ବଜେଟ୍ ଅଛି, ତ ବଜେଟ୍ରେ ଆନାଉନ୍ସମେଣ୍ଟ ହେବ ଏହା ଉପରେ। ତ ବଜେଟ୍ ପରେ ପରେ ଆପଣମାନଙ୍କୁ ଭତ୍ତା ଟଙ୍କା 3,000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଜିକା ଭାଇରସ୍ ସଂକ୍ରମଣ ନେଇ ରାଜ୍ୟଗୁଡ଼ିକୁ ସତର୍କ କଲେ କେନ୍ଦ୍ର ସରକାର, ଏନେଇ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ଏଥିପାଇଁ ସତର୍କ ଦୃଷ୍ଟି ରଖିବାକୁ ଚିଠିରେ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ନବରଙ୍ଗପୁରରେ 465 ଅଙ୍ଗନବାଡ଼ିରେ ନାହିଁ ନିଜସ୍ୱ ଗୃହ, ଭଡ଼ାଘରେ ଚାଲିଛି ପାଠପଢ଼ା। ପରବର୍ତ୍ତୀ ଅପଡ଼େଟ୍ ରହୁଛି, କେନ୍ଦ୍ର ଖାତାରେ ଗଡ଼ୁଛି ବାକି ଧାନ ସଂଗ୍ରହ ବକେୟା 17,000 କୋଟି, ସଂକଳ୍ପରେ ଲାଗିଛି କ୍ୟାବିନେଟ୍ର ମୋହର, ନୂଆ ସରକାର ଚାଷୀଙ୍କଠାରୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ, ମାତ୍ର ଅସଲ ହିସାବ ବେଳକୁ ସରକାର ଏବେ ପାଣ୍ଠି ଚିନ୍ତାରେ ହଡ଼ବଡ଼ ହୋଇଗଲେଣି। ରାଜ୍ୟର ଚାଷୀକୂଳ ହିତ ପାଇଁ ସରକାରଙ୍କର ପଦକ୍ଷେପ ସବୁ ମହଲରୁ ସ୍ୱାଗତ କରାଯାଉଛି, ମାତ୍ର ଏଥିପାଇଁ ଅତିରିକ୍ତ 6,500 କୋଟିର ପାଣ୍ଠି ଆବଶ୍ୟକତା ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇକି। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ସେପ୍ଟେମ୍ବର ମାସ 17 ତାରିଖରେ ମିଳିବ ମହିଳାମାନଙ୍କୁ 50,000 ଟଙ୍କା। ତ ଯାହାକି ଏଇ ଯେଉଁ 50,000 ଟଙ୍କାର କ୍ୟାସ୍ ଭାଉଚର୍ ମିଳିବ ବୋଲି ସୂଚନା ରହୁଛି। ପ୍ରଥମ ଦଫାରେ 5 ଲକ୍ଷ ମହିଳାମାନଙ୍କୁ ଏହି କ୍ୟାସ୍ ଭାଉଚର୍ ମିଳିବ ବୋଲି ସୂଚନା ରହୁଛି।
ଆଉ ଯେଉଁ ଇନକମ୍ ସାର୍ଟିଫିକେଟ୍କୁ ନେଇ ଆସୁଛି ବଡ଼ ଖବର, ତେଣୁ ଇନକମ୍ ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ, ଏନେଇ କୌଣସି ଅଫିସିଆଲି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତ ବିଜ୍ଞପ୍ତି ପ୍ରକାଶ ପାଇଲେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ପରବର୍ତ୍ତୀ ଅପଡ଼େଟ୍ ରହୁଛି କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍। କାଳିଆ ଟଙ୍କାକୁ ଅପେକ୍ଷା କରିଛନ୍ତି ଚାଷୀ ଭାଇମାନେ। ଏ କାଳିଆ ଟଙ୍କା କେବେ ମିଳିବ ନା କାଳିଆ ଯୋଜନା ବନ୍ଦ ହୋଇଯିବ, ଏନେଇ କୃଷିମନ୍ତ୍ରୀ ମଧ୍ୟ ଅପେକ୍ଷା କରିବା ପାଇଁ କହିଛନ୍ତି। ତେଣୁ ଆଗକୁ ଆସୁଛି ବଜେଟ୍। ତ ଯଦି ବଜେଟ୍ରେ କାଳିଆ ଯୋଜନାକୁ ନେଇ ଯଦି କିଛି ଘୋଷଣା ହେଉଛି, ତାହେଲେ ଆଗାମୀ ଦିନରେ କାଳିଆ ଯୋଜନାର ଖରିଫ ଋତୁରେ ପଇସା ମିଳିବ 2000 ଟଙ୍କା ବୋଲି ସୂଚନା। ପରବର୍ତ୍ତୀ ଅପଡ଼େଟ୍ ରହୁଛି ରାସନ କାର୍ଡ଼କୁ ନେଇକି। ତ ଯଦି ଆପଣମାନଙ୍କର ରାସନ କାର୍ଡ଼ ଅଛି, ମାଗଣାରେ ରାସନ ପାଉଛନ୍ତି, ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କୁ ମିଳିବ ରାସନ ସ୍ମାର୍ଟ କାର୍ଡ଼, ଯେଉଁଥିରେ ଆପଣମାନେ ATM ଭଳି ମେସିନ୍ରେ ଏଇ ଯେଉଁ ରାସନ ATM ପୁରେଇକି ଆପଣଙ୍କର ରାସନ ପାଇପାରିବେ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର ଆପଣଙ୍କୁ 200 ଟଙ୍କା ମିଳିବ, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।